ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କବିବର ରାଧାନାଥ ରାୟଙ୍କର ବଡ଼ପଣ ବିଷୟରେ ପଢ଼ିବା, ଯାହାକି ତାଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଅଛି। ପିଲେ, ଇଏ ତୁମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପ୍ରଥମ ପଦ୍ୟ ବିଭାଗରେ ପ୍ରଥମ ପଦ୍ୟଟି ହେଉଛି ବଡ଼ପଣ। ଆମେ ଏ ବିଷୟରେ ବିଷୟଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ କବିଙ୍କର ପରିଚୟ ସମ୍ବନ୍ଧରେ ଜାଣିବା ଯେ ରାଧାନାଥ ରାୟ, ସମସ୍ତେ ତମମାନେ ଭଲ ଭାବରେ ଜାଣିଛ, ରାଧାନାଥ ରାୟ ଜଣେ ସୁପ୍ରସିଦ୍ଧ କବି, ଯେ କି 1848 ମସିହା ବାଲେଶ୍ୱର ଜିଲ୍ଲାର କେଦାରପୁରଠାରେ ଜନ୍ମଗ୍ରହଣ କରିଛନ୍ତି। ଆଉ ସେ ଜଣେ ପ୍ରାଚ୍ୟ ପାଶ୍ଚାତ୍ୟର ମିଳନକର୍ତ୍ତା, ଆଧୁନିକ ଯୁଗର ବାର୍ତ୍ତାବହ କବି। ତାଙ୍କଠାରୁ ହିଁ ଆଧୁନିକ ଯୁଗର ଅୟମାରମ୍ଭ ହୋଇଛି। ତ ଏହିପରି ରାଧାନାଥ ରାୟଙ୍କର ରଚନା ସମ୍ଭାରକୁ ଯଦି ଆମେ ଆଲୋଚନା କରିବା, ପ୍ରଥମେ ସେ ରଚନା କରିଛନ୍ତି କାବ୍ୟ କବିତା। ସେ କାବ୍ୟରେ ଆମେ ଯିବା ପ୍ରଥମେ କେଦାର ଗୌରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଏସବୁ ହେଉଛି ଦରବାର, ଏସବୁ ହେଉଛି ତାଙ୍କର କାବ୍ୟ ରଚନା। ଆଉ ଗଦ୍ୟ ସାହିତ୍ୟକୁ ଯଦି ଯିବା, ଯଦି ପ୍ରବନ୍ଧ ସାହିତ୍ୟ କଥା ଆଲୋଚନା କରିବା, ତାହେଲେ ପ୍ରବନ୍ଧ ସାହିତ୍ୟରେ ପ୍ରଥମେ ଆମେ ବିବେକୀକୁ ଗ୍ରହଣ କରିବା। ବିବେକୀ, ରାଧାନାଥ ରାୟ ବିବେକୀ ରଚନା ପାଇଁ ତାଙ୍କୁ ଆଧୁନିକ ପ୍ରବନ୍ଧ ସାହିତ୍ୟର ଜନକ ବୋଲି କୁହାଯାଏ। ତାପରେ ସେ ଇଟାଲୀୟ ଯୁବା ମଧ୍ୟ ରଚନା କରିଛନ୍ତି। ତ ପ୍ରଥମେ ଆଉ ଗୋଟେ କଥା ପିଲେ, ପ୍ରଥମେ ରାଧାନାଥ ରାୟ ବଙ୍ଗଳା ଭାଷାରେ ହିଁ ସାହିତ୍ୟ ରଚନା, କବିତା ବଳି ରଚନା କରିଥିଲେ। ତାଙ୍କୁ ଜଣେ ବଙ୍ଗୀୟ କବି ଭୂଦେବନାଥ ମୁଖୋପାଧ୍ୟାୟ କ'ଣ କରିଥିଲେ ନା ପ୍ରବର୍ତ୍ତାଇଥିଲେ ଯେ ଓଡ଼ିଆ ଭାଷାରେ କବିତା ରଚନା କରିବାକୁ। ଆଉ ସେବେଠାରୁ ସେ ରାଧାନାଥ ରାୟ ଓଡ଼ିଆ ଭାଷାରେ କବିତା ରଚନା କରୁଛନ୍ତି। ତ ଆମେ ଯେଉଁ କାବ୍ୟଟି ପଢ଼ିବା, କବିତାଟି ପଢ଼ିବା, ବଡ଼ପଣ, ଯାହାକି ତାଙ୍କର ଦରବାର କାବ୍ୟରୁ ସଂଗୃହୀତ। ଦରବାରକୁ ବ୍ୟଙ୍ଗ କାବ୍ୟ ମୁଁ କାହିଁକି କହିଲି? ଦରବାର ପ୍ରଥମେ ଆଗେ ଜାଣିବା ସେ ତା ନାଁ ଦରବାର କାହିଁକି ହେଇଛି। ତମେ ଏଇ ଦରବାର ନାଁଟାରୁ ଜାଣିପାରୁଥିବ, ନାମଟିରୁ, ଯେ ଦରବାର ଅର୍ଥ ହେଉଛି ଗୋଟେ କେଉଁଠି ଗୋଟେ କୋର୍ଟ ବସିବା ବା କେଉଁଠି ଏକାଠି ହେଇକି ଗୋଟେ ସମ୍ମିଳନ ଭାବରେ କେତେ ଲୋକ ଏକାଠି ହେଇକି ବସିବାକୁ ଦରବାର କୁହାଯାଏ। ବିଚାର ହବା, ଏସବୁ ଜିନିଷରେ ଦରବାର ବସେ। ତ ରାଜ ଦରବାର ତମେ ଜାଣିଥିବ, ରାଜା ବସିଲେ ଆଉ ତାଙ୍କର ମନ୍ତ୍ରୀ, ପାତ୍ର ମନ୍ତ୍ରୀ ଆଉ ମାନେ ବସିଲେ, ତାକୁ କୁହାଯାଏ ଦରବାର। ତ ସେଇ ଦରବାର, ଏହିପରି ଗୋଟେ ଦରବାର ବସିଛି କୋଉଠି ନା ବସିଛି କଟକର ବାରବାଟୀ ଦୁର୍ଗରେ। ସେଇ ଦୁର୍ଗରେ କାହିଁକି ଦରବାର ବସିଛି ନା ସେଠି ଆମର ପ୍ରଖ୍ୟାତ ଜ୍ୟୋତିର୍ବିଦ କିଏ ନା ପଠାଣି ସାମନ୍ତ, ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର, ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦେବା ପାଇଁ ଦରବାରଟି ବସିଛି। ତାଙ୍କୁ ସମ୍ମାନ ଆଉ ଉପାଧି ଦେବା ପାଇଁ ଏ ଦରବାରଟି ବସିଛି। ଏ ଦରବାରରେ, ଯେଉଁ ଦରବାର ବସିଛି, ସେଠି ତ ରାଜା ରହିବେ, ପାତ୍ର ମନ୍ତ୍ରୀ ରହିବେ। ଏ ଦରବାରରେ କିଏ ରହିଛନ୍ତି ନା ଏଠି ରାଜା ରହିଛନ୍ତି, ଗଡ଼ଜାତ ଅଞ୍ଚଳର ରାଜା ରହିଛନ୍ତି, କେତେକ ଜମିଦାର ରହିଛନ୍ତି, ଆଉ କ'ଣ କିଏ ରହିଛନ୍ତି ନା ଇଂରେଜ ସରକାର ବା ଇଂରେଜ ସରକାରର ଲୋକମାନେ ସବୁ ରହିଛନ୍ତି। ଏ ଦରବାର ଯେଉଁ ବସିଛି, ଏଥିରେ କ'ଣ ହେଇଛି ନା ଯେଉଁ ଆମ ଦେଶର, ଆମ ରାଜ୍ୟର ରାଜାମାନେ ସବୁ ଆସିକି ଉପନୀତ ବା ପହଞ୍ଚିଛନ୍ତି, ତାଙ୍କର ରୂପ ଭେକ, ଚାଲିଚଳନି, ରଙ୍ଗ ଢଙ୍ଗକୁ ଦେଖି ଆମର କବିବର ରାଧାନାଥ ରାୟ ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ ରାଧାନାଥ ରାୟ ମଧ୍ୟ ସେଇ ଦରବାରରେ ଉପସ୍ଥିତ ରହିଛନ୍ତି ଆଉ ଦେଖିଛନ୍ତି। ତ ଆମର ଯେଉଁ ଦେଶିଆପଣକୁ ଛାଡ଼ି ଦେଇ ଆମର ରାଜା ଆଉ ଜମିଦାର ମାନେ କ'ଣ କରିଛନ୍ତି ନା ବିଦେଶୀ ନୀତିକୁ ଆପଣେଇଛନ୍ତି। ସାଙ୍ଗରେ କୁକୁର ଧରିକି ଆସିଛନ୍ତି, ଯାହାକି ଆମର କଦାପି କୁକୁର ଧରିକି କେଉଁ ରାଜା ଯାଆନ୍ତି? ସିଂହ ଧରିକି ଯାଆନ୍ତି କି ହାତୀ ଧରିକି ଯାଆନ୍ତି, ଏସବୁ ଆମର ପୂର୍ବରୁ କଥା ଅଛି। କିନ୍ତୁ ସେ ଯେଉଁ ଏ ଯେଉଁ ରାଜାମାନେ ଯାଇଛନ୍ତି, ଦରବାରରେ ବସିଛନ୍ତି, ସେମାନେ ସାଙ୍ଗରେ କୁକୁର ଧରିକି ଯାଇଛନ୍ତି। କି ଯେତେବେଳେ ଯେଉଁ ଇଂରେଜ ମାନେ ଯେମିତି ଚାଲିଚଳନ ଦେଖାଉଛନ୍ତି, ସେହିପରିକା ଇଏ ବ୍ୟବହାର ମଧ୍ୟ କରୁଛନ୍ତି। କଥା କଥାକେ ଟିକେ ଟିକେ ଇଂଲିଶ କହୁଛନ୍ତି, ବିଭିନ୍ନ ପ୍ରକାର ରହୁଛି। ତ ଏହାକୁ ଦେଖି ରାଧାନାଥ ରାୟ ବହୁତ ଭାବରେ ମର୍ମାହତ ହୋଇଛନ୍ତି ଓ ଏମାନଙ୍କୁ ଶିଖେଇବା ପାଇଁ, ଚେତେଇବା ପାଇଁ କ'ଣ କରିଛନ୍ତି? ଏହି ଦରବାର କାବ୍ୟଟିକୁ ଲେଖିଛନ୍ତି, ଯାହାକି ବ୍ୟଙ୍ଗ କରିଛନ୍ତି, ଥଟ୍ଟା ତାମସା ପରିହାସ କରିଛନ୍ତି ବର୍ତ୍ତମାନର ରାଜାମାନଙ୍କୁ। କେମିତି ସେମାନେ ତାଙ୍କର ପିତା ପୂର୍ବପୁରୁଷମାନଙ୍କର ଧନ ସମ୍ପତ୍ତିକୁ ହଉ ବା ମାନ ସମ୍ମାନ, ମାନ ମର୍ଯ୍ୟାଦାକୁ ହଉ, କେମିତି ବିକି ଭାଙ୍ଗି ଖାଉଛନ୍ତି, ତାହାକୁ ଏଠାରେ ସେ ବର୍ଣ୍ଣନା କରିଛନ୍ତି। ଆମେ ବିଷୟ ପଢ଼ିବା। ବିଷୟ ପଢ଼ିଲେ ଆମେ ଆଉ କ'ଣ, କିପରି ସେ ପରିହାସ କରିଛନ୍ତି, କିପରି ଥଟ୍ଟା ତାମସା କରିଛନ୍ତି, ବ୍ୟଙ୍ଗ କରିଛନ୍ତି, ଆଉ କିପରି ଧର୍ମ ମାର୍ଗକୁ ଆସିବା ପାଇଁ ଅଧର୍ମରେ ସେ ରାଜାମାନେ ଚାଲି ଯାଇଛନ୍ତି, ଆଉ ତାଙ୍କୁ ଧର୍ମ ମାର୍ଗକୁ ଆଣିବା ପାଇଁ କ'ଣ କ'ଣ ରାଧାନାଥ ରାୟ ଉପାୟ ବତାଇଛନ୍ତି, ତାହାକୁ ଆମେ ଏଇ କବିତାରେ ପଢ଼ିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଏଠି କବି କହୁଛନ୍ତି ଆମର ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ବ୍ୟଙ୍ଗ କରିକି ଯେ ତୁମେମାନେ ଯେଉଁ ତୁମମାନଙ୍କର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ଥିଲେ କିପରି ନା କେଶରୀ ସଦୃଶ ଥିଲେ। କେଶରୀ ମାନେ ପିଲେ ଜାଣିଛ, ସିଂହ। ସିଂହ ସଦୃଶ ସେମାନେ ଥିଲେ। ତାଙ୍କର ଔରସରୁ, ତାଙ୍କର ଗର୍ଭରୁ କିଏ ଜନ୍ମ ଲାଭ କରିଛନ୍ତି? ତାଙ୍କଠାରୁ କିଏ ଜନ୍ମ କରିଛନ୍ତି? ଶ୍ୱାନ ଜନ୍ମ କରିଛନ୍ତି। ବର୍ତ୍ତମାନରେ ଶ୍ୱାନ କହିଲେ କୁକୁର। ବର୍ତ୍ତମାନର ଦରବାରରେ ଯୋଗ ଦେଇଥିବା ଯେଉଁ ରାଜାମାନେ, ସେମାନେ ହେଉଛନ୍ତି କୁକୁର ସଦୃଶ, କାରଣ ଇଂରେଜ ସରକାରଙ୍କର ସେ କ'ଣ କରୁଛନ୍ତି? ପାଦ ଲେହନ କରୁଛନ୍ତି, ପାଦ ଚାଟୁଛନ୍ତି। ତେଣୁ ରାଧାନାଥ ରାୟ ତାଙ୍କୁ ବ୍ୟଙ୍ଗ କରି କହୁଛନ୍ତି, ତମେ କେଶରୀ ଔରସରୁ ତୁମେମାନେ ସବୁ କ'ଣ ନା ଶ୍ୱାନ ହେଇକି ଜନ୍ମ ଲାଭ କରିଛ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ତୁମର ପୂର୍ବପୁରୁଷ ଅତୀତର ଯେଉଁ ଗଜପତି ଥିଲେ, ଉତ୍କଳର ଗଜପତି ଥିଲେ, ତାଙ୍କର ଯେଉଁ ପ୍ରତିଷ୍ଠା ଥିଲା, ପ୍ରତିପତ୍ତି ଥିଲା, ମହାନ ଥିଲା। ସେ ମହାନ ବିଶାଳ, ଅର୍ଥାତ୍ ଏଠି ମହାନ ପ୍ରତିଷ୍ଠା ପ୍ରତିପତ୍ତି ତାଙ୍କର ମହାନ ଥିଲା। ତ ସେଇ ମହାନ ପ୍ରତିଷ୍ଠା ପ୍ରତିପତ୍ତିକୁ ତମେ କ'ଣ କରୁଛ ନା ବିକି ଭାଙ୍ଗିକି ଖାଉଛ। ବିକି ଭାଙ୍ଗି, ବିକୁଛ, ଭାଙ୍ଗୁଛ ଆଉ ଖାଉଛ। କେତେ କାଳ ତାକୁ ତମେ ଖାଉଥିବ ବୋଲି କବି ତାକୁ ପ୍ରଶ୍ନ କରୁଛନ୍ତି। କେତେ ସମୟ ସବୁ କୁହାଯାଏ, ବସି ଖାଇଲେ ନଈ ବାଲି ସରେ। ତ କେତେ ସମୟ ତମେ ବିକି ଭାଙ୍ଗି ଖାଇବ ବୋଲି ରାଧାନାଥ ରାୟ ତାଙ୍କୁ ବ୍ୟଙ୍ଗ କରି କହୁଛନ୍ତି, ତୁମେ ହେଉଛ କେଶରୀ ଔରସରେ ଶ୍ୱାନ ସଦୃଶ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। କ'ଣ ହେଉଛି ନା ଏ ପ୍ରତିଷ୍ଠା ଯେଉଁ ତାଙ୍କ ବାପା ଅଜାମାନେ ଯେଉଁ ପ୍ରତିଷ୍ଠା, ଏଇ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ବାପା ଅଜାମାନେ ଯେଉଁ ପ୍ରତିଷ୍ଠା ପ୍ରତିପତ୍ତି ସମ୍ମାନ ଅର୍ଜନ କରିଛନ୍ତି, ତାକୁ ତିଳେ ମାନେ ଟିକେ ନ ବଢ଼ାଇକି କରୁଥିବ ଆଉ କେତେ ତା ବଢ଼ାଇ। କେତେ ତମେ ତାକୁ କ'ଣ କରୁଥିବ ନା ଏଠି ବଡ଼ାଇ କରିବା କହିବା ଅର୍ଥ ଅହଙ୍କାର। ସେଇଆକୁ ତମେ ମୋର ଅଛି ବୋଲିକି କେତେ ଅହଙ୍କାର ଦେଖାଉଥିବ, କେତେ ଅହଙ୍କାର ଦେଖାଉଥିବ ବୋଲି ରାଧାନାଥ ରାୟ କହୁଛନ୍ତି। ତମେ ତାକୁ ନେଇକି କେତେ ଅହଙ୍କାର ଦେଖେଇବ? ବସି ଖାଇଲେ ନଈ ବାଲି ସରେ। ରାଧାନାଥ ରାୟ ଏହା କହିବାକୁ ଚାହୁଁଛନ୍ତି, ତମେ ତାକୁ ନ ବଢ଼ାଇକି ତମେ ତାହାକୁ ଯେଉଁଟା ଅଛି ସେଇଆକୁ ନେଇକି ତମେ କେତେ ଅହଙ୍କାର ଦେଖେଇବ? ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଆଗରୁ ଯିଏ ଉତ୍କଳର ସ୍ୱାମୀ ଥିଲେ, ଯିଏ କିଏ ଥିଲେ ନା ତୁମର ପୂର୍ବପୁରୁଷମାନେ, ସେ କ'ଣ ଥିଲେ ନା ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନି ଶିଖା ମାନେ ଅଗ୍ନି ଶିଖା। ତମେ ଦେଖିଛ, ଦୀପଟିଏ ଜଳିଲେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଜଳେ ନା ନାଇଁ? କ'ଣ ତଳକୁ ଜଳେ କି? ଜଳେନି। ତ ଯେଉଁ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ କିଏ ନା ତୁମର ପିତୃପୁରୁଷମାନେ ବୋଲି ରାଧାନାଥ ରାୟ କହୁଛନ୍ତି। ବହ୍ନି ଶିଖାର ଗତି କିପରି ନା ଉର୍ଦ୍ଧ୍ୱଗତି ବା ଉର୍ଦ୍ଧ୍ୱଗାମୀ। ତୁମ୍ଭେ ତାହା ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ତୁମ୍ଭେ ହେଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମ୍ଭେ ସେଇ ବଂଶର ସନ୍ତତି, ସେଇ ବଂଶର ଛୁଆ ବା ପୁତ୍ର କନ୍ୟା ହୋଇ ତମେ କ'ଣ କରୁଛ? ଜଳଧାରା। ଜଳଧାରାର ଗତି କିପରି? ପାହାଡ଼ରୁ ବା ପର୍ବତରୁ ଜଳଧାରା ସବୁବେଳେ ନିମ୍ନକୁ ଗତି କରିଥାଏ। ତ ଜଳଧାରା ପରି କ'ଣ ହେଉଛି ନା ତମର ଅଧୋଗତି ହେଉଛି। ଉର୍ଦ୍ଧ୍ୱଗତିର ବିପରୀତ କ'ଣ? ଅର୍ଦ୍ଧଗତି। ତ ଜଳଧାରା ପରି ବର୍ତ୍ତମାନର ରାଜା ଜମିଦାରମାନଙ୍କର ଗତି ହେଉଛି ଅଧୋଗତି। ତାଙ୍କ ପୂର୍ବପୁରୁଷମାନଙ୍କର ଗତି ଥିଲା ଉର୍ଦ୍ଧ୍ୱଗତି। ସେମାନେ ଆଗକୁ ଆଗକୁ ବଢ଼ି ଚାଲିଥିଲେ, ଇଏମାନେ ତଳକୁ ତଳକୁ ଖସି ଚାଲିଛନ୍ତି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭ ପିତୃଗଣ, ତମର ଯେଉଁ ପୂର୍ବପୁରୁଷ ପିତାମାନେ ଥିଲେ, ସେମାନେ ଥିଲେ ପରମ ଉଦାର ଥିଲେ। ଉଦାର ଥିଲେ ଅର୍ଥାତ୍ ଏଠି ପ୍ରଜାବତ୍ସଳ, ପ୍ରଜାବତ୍ସଳ ଥିଲେ, ପରମ ଉଦାର ଥିଲେ ବା ପ୍ରଜାବତ୍ସଳ ଥିଲେ। ଆଉ କ'ଣ ଥିଲେ? ରାଜ୍ୟକୁ ଗୋଟେ ପରିବାର ମନେ କରୁଥିଲେ। ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧାକୁ ସେମାନେ ଗୋଟେ ପରିବାର ମନେ କରୁଥିଲେ, କୁଟୁମ୍ବ ବୋଲି ମନେ କରୁଥିଲେ। ସେଥିପାଇଁ ସେତେବେଳେ ପ୍ରଜାମାନେ କ'ଣ କରୁଥିଲେ? ଖୁସିରେ ଆନନ୍ଦରେ କାଳାତିପାତ କରୁଥିଲେ, ରାଜାମାନଙ୍କୁ ସମ୍ମାନ ଦେଉଥିଲେ। ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଆର ଭାଗ 2 ପଢ଼ିବା। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।